ଶୁଣୁ ନଥିଲା ପ୍ରଶାସନ। ଅର୍ଗସରେ ଖବର ପ୍ରସାରଣ ପରେ ଗାଁକୁ ହେଲା ରାସ୍ତା। ପୁରୀ ଜିଲ୍ଲା କାକଟପୁର ବ୍ଲକ ଉଲୁକୁଦା ଗାଁ ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଦୀର୍ଘ ବର୍ଷ ହେଲାଣି ଭଲ ରାସ୍ତା ଖଣ୍ଡେ ନଥିବାରୁ ଯାଆସରେ ଅସୁବିଧା ଭୋଗୁଥିଲେ ଗାଁ ଲୋକେ। ତାପରେ ଏବେ ବର୍ଷା ଦିନ ଯୋଗୁଁ ମାଟି ରାସ୍ତାରେ ଗାଡ଼ି ମୋଟର ଯାଆସରେ ସମସ୍ୟା ଦେଖାଦେଉଛି। ଗମନାଗମନ ଅସୁବିଧା ନେଇ ଅନେକ ଥର ପ୍ରଶାସନ ଅଧିକାରୀଙ୍କ ଦ୍ୱାରସ୍ଥ ହେବା ପରେ ବି କେହି ଶୁଣୁ ନଥିଲେ। ଏନେଇ ଅର୍ଗସରେ ଖବର ପ୍ରସାରଣ ପରେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ପ୍ରଶାସନିକ ଅଧିକାରୀ ଗସ୍ତ କରି ସାଧାରଣ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। ଏହାପରେ ରାସ୍ତା କାମ ଆରମ୍ଭ ହୋଇଛି। କହିବି ପ୍ରଥମେ ଅଗଷ୍ଟ ଓଡ଼ିଆକୁ ଧନ୍ୟବାଦ ଜଣାଇବି, ଆମର ତାଙ୍କ ଯୋଗୁଁ ଆମ ରାସ୍ତା କାମ ଚାଲୁ ହୋଇଯାଇଛି। ପ୍ରଶାସନକୁ ବି ଧନ୍ୟବାଦ ଜଣାଇବି, ସେମାନେ ବହୁତ ଆମେ ଚେଷ୍ଟା କରିବା ଭିତରେ ବହୁତ କିଛି ଉପରେ ଲୋକମାନେ ବହୁତ ମାନେ ସହଯୋଗ ପାଇଛି। ପ୍ରଥମେ ହେଲା ମୁଁ ଅଗଷ୍ଟ ଧନ୍ୟବାଦ ଜଣାଇବି, ପ୍ରଶାସନକୁ ବି ଧନ୍ୟବାଦ ଜଣାଉଛି। ମାନେ ଆଜିଠୁ କାମ ଆମର ଆରମ୍ଭ ହୋଇଛି, ଆମେ ବହୁତ ଖୁସି ଅଛୁ। କିନ୍ତୁ ମାନେ ପ୍ରତିବର୍ଷ ଏମିତି ମାନେ କମ୍ପ୍ଲେନ୍ କରୁ କିଛି ହେଇପାରେନି, କିନ୍ତୁ ଏ ବର୍ଷ ଆରମ୍ଭ ହେବାରୁ ଆମେ ବହୁତ ଖୁସି ଅଛୁ। ଗ୍ରାମବାସୀମାନେ ସମସ୍ତେ ଆପଣ ଆସିବାରୁ ବହୁତ ଆମେ ସହଯୋଗ କିଛି ମାନେ ଅଧିକା ପାଇଛୁ। ମାନେ ଏମିତି ତ ବହୁତ ଆସୁଛନ୍ତି, ବହୁତ ବୁଲିକି ଯାଉଛନ୍ତି, କହିକି ବି ଯାଉଛନ୍ତି, କିଛି ଆମେ ପାଇନଥିଲୁ। କିନ୍ତୁ ଆପଣ ଆସିଲାରେ ଆମେ ବହୁତ କିଛି ପାଇଛୁ। ମନ୍ତ୍ରୀ ଆସିଥିଲେ, ମାନେ ଆସିବା ଭିତରେ ଇନକ୍ୱାରି କରିକି ଯାଇଛନ୍ତି, ବର୍ତ୍ତମାନ କାମ ତ ଆରମ୍ଭ ହେଲା ଆଜିଠୁ ଆମର। ରାଜ୍ୟ ସରକାର ବିକାଶ ନାଁରେ ଡିଣ୍ଡିମ ପିଟୁଛନ୍ତି, ବାସ୍ତବରେ ଲୋକମାନେ କିପରି ଜୀବନ ବିତାଉଛନ୍ତି ସେଥିପ୍ରତି କାହାର ନିଘା ନାହିଁ। ମାସେ କି ବର୍ଷେ ନୁହେଁ, ଦୀର୍ଘ ବର୍ଷ ହେଲାଣି ରାସ୍ତାଟିଏ ପାଇଁ ଡହଳ ବିକଳ ହେଉଥିଲେ ଉଲୁକୁଦା ଗ୍ରାମବାସୀ। ହଁ, ଆମେ ତ ବହୁତ ଖୁସି ଅଛୁ। ଆଉ ପ୍ରଥମେ ଦ ଅର୍ଗସ ନ୍ୟୁଜକୁ ଧନ୍ୟବାଦ ଦଉଛୁ, ଦ୍ୱିତୀୟରେ ପ୍ରଶାସନ ଅଧିକାରୀଙ୍କୁ ଧନ୍ୟବାଦ ଦଉଛୁ। ପିଲା ଯୋଉ ପାଠ ପଢିବାକୁ ଯାଇପାରୁନଥିଲେ ସେ ଠିକ୍ ସେ ପାଠ ପଢିବାକୁ ଯାଇପାରିବେ। ଦ୍ୱିତୀୟ ହେଲା କେହି ଗୋଟେ ରୋଗୀ ମେଡିକାଲ ଠିକ୍ ସେ ଯାଇପାରୁନଥିଲା, ସେ ମେଡିକାଲ ଯାଇପାରିବ। ତୃତୀୟ ହେଲା ଆମର ହେଲା ଆକ୍ଚୁଆଲି ପାନ ବର୍ଜ୍ୟ ଅଞ୍ଚଳ, ପାନ ଟିକେ ନେବାକୁ ହେଲେ ବହୁତ ଅସୁବିଧା ହେଉଥିଲା। ଗୋଟେ ପାନ ବର୍ଜ୍ୟ ହେଲେ ତିନି ଜଣ ଦରକାର ହେଉଥିଲେ, ସେଇଟା ଇଜି ହେଇଯିବ, ଗୋଟେ ଲୋକ ଦ୍ୱାରା ପାନ ଯାଇପାରିବ। ଆମେ ମାନେ ବି ଯିବା ଆସିବା କରିବା ପାଇଁ ଟିକେ ବହୁତ ଅସୁବିଧା ହେଉଥିଲା, ସେଇଟା ବି ଇଜି ହେଇଯିବ। ଯେଉଁଠି ଲୋକଙ୍କ ସମସ୍ୟା ବୁଝିବାକୁ ସ୍ଥାନୀୟ ପ୍ରଶାସନର ଦାୟିତ୍ୱ ରହିଛି, କିନ୍ତୁ ସେଠାରେ ସବୁ ଦେଖି ଜାଣିବି ଚୁପ୍ ହୋଇ ବସି ରହୁଛି ପ୍ରଶାସନ। ଧନ୍ୟବାଦ ଜଣାଇଛନ୍ତି। କାକଟପୁର ଉଲୁକୁଦାରୁ ଆଦିତ୍ୟ ପ୍ରସାଦ ରାଉତ।